ଗୀତାମୂଳକ ପାଦ ପାଲା କିଛି କଥା ତ କହିବା ନା। ହେଲେ କହିବାକୁ ଇଚ୍ଛା ନଥିଲେ ମଧ୍ୟ ଯେହେତୁ ଦୁଇଟା ଚ୍ୟାନେଲ ତିନୋଟି ଚ୍ୟାନେଲ ଏଠି ଚାଲିଛି ତ କହିବା ପାଇଁ ବାଧ୍ୟ ନା। ହେଲେ କିନ ଶୁଣା ଯାଏ କାନେ ହେ ସୁଜନେ ରାଜା କିନ ଶୁଣା ଯାଏ କାନେ କିନ ଶୁଣା ଯାଏ କାନେ ସୁଜନେ କିନ ଶୁଣା ଯାଏ କାନେ ନମହୁରାଡ଼ି ରାଘବ ହେଲେଣି ନମହୁରାଡ଼ି ରାଘବ ହେଲେଣି ନମହୁରାଡ଼ି ରାଘବ ହେଲେଣି ନମହୁରାଡ଼ି ରାଘବ ହେଲେଣି ହିନ ଗଣା ମହା ମାନେ ହେ ସୁଜନେ କିନ ଶୁଣା ଗଲା କାନେ କିନ ଶୁଣା ଗଲା କାନେ ସୁଜନେ କିନ ଶୁଣା ଗଲା କାନେ। ମୁଁ ଲେଖିନି, ମୁଁ କାହାକୁ ବି କହୁନି ଏ କଥା, କେବଳ କବିଙ୍କର ଲେଖନୀ ଚାତୁରୀର ଛଟାକୁ ଆପଣ ମାନଙ୍କ ନିକଟରେ ଆଜ୍ଞା ପହଞ୍ଚେଇ ଦଉଛି। ଆମେ ସାଙ୍କୁ କହୁନି କାନରେ ଆସି କଣ ଶୁଣାଗଲା ଇଏ ମହାଭାରତର ବୈଷ୍ଣବ ଯଜ୍ଞ ସୁନ୍ଦର ଭାବରେ ନାନୀ ଆମର ପ୍ରଥମ ଥାକରେ ପରିବେଷଣ କଲେ। ଆପଣ ମାନେ ସମସ୍ତେ ବିଚଳିତ ହେଇଗଲେ, କାହିଁକି ନା ଠିକ ଭାବରେ ବିଷୟବସ୍ତୁକୁ ଠିକ ଭାବରେ ନେଇ ଠିକ ଜାଗାରେ ପହଞ୍ଚେଇ ଦେଲେ ଭଲ ଲାଗିବ। ତେଣେ ତେଣେ କଲେ ଆଜ୍ଞା ନିଶ୍ଚିତ ଭାବରେ ଅତିକ୍ରମ ଘଟିବ, ଶ୍ରୁତି କଟୁ ହବ, ଶ୍ରୁତି ମଧୁର ଆଜ୍ଞା ହବ। ତେଣୁ ଆଜ୍ଞା ମୀନ ମହୁରାଡ଼ି ରାଘବ ହେଲେଣି। ମୀନ ମାଛ ଯଦି ଚାହିଁବ ରୋହି ମାଛ ହବାକୁ ଜଗତେ କେବଳ ଜନେ ହସିବେ ଏହି ତ ଫଳ କଲେ ଘୁଷୁରୀ ଜଗାଳି ପୂଜିବା କୁଶୁଳି ହେ ପୂଜିବା କୁଶୁଳି ହେ ପୂଜିବା କୁଶଳେ କୁସୁର ମାନକ କାନେ କୁସୁର ମାନକ କାନେ ସୁଜନେ କୁସୁର ମାନକ କାନେ ପକାଇଲେ ଚକା ସାଧୁ ହେଲେ କା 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 ये पक्का डोकायो तो हो माने किलो सुना जाए चुप ताकू कहने से मो दीदी पाटी चुप कर पाटी सिना कथा को जे हाथ रे से एड़ जाउची जमा नुह तू कहूतबो पालिया पाड़ बछा कलिर मंजी एमाने कली मंजी आज्ञा एमाने कहार भल चाहंतिनी कहा सहित कहार सुसंपर्क माने जानंतिनी आज्ञा बस सेटा दीदी बहु